ତ ଆଜ୍ଞା ମାନେ ଜୁହାର, ମୋ ନାଁ ଅଜିତ ଆଉ ଆପଣମାନଙ୍କୁ ଅଖାଡ଼ୁ ସମ୍ବଲପୁରୀର ଆଉ ଗୋଟିଏ ଯୋଜନା ଭିଡ଼ିଓରେ ସ୍ୱାଗତ। ତ ଆଜ୍ଞା ମାନେ ଆପଣମାନଙ୍କର ଲାଗି ମୁଁ ଆଜିକା ବହୁତ ବଢ଼ିଆ ଖୁସି ଖବରଟେ ନେଇଛେଁ, ଯେନ୍ଟାକି ଇ ମୁଦ୍ରା ଲୋନ୍ SBIର ଇ ମୁଦ୍ରା ଲୋନ୍ ଯେନ୍ଟାକି 50,000 ଟଙ୍କା ଇନ୍ଷ୍ଟାଣ୍ଟ ସାଙ୍ଗେ ସାଙ୍ଗେ ମିଳିଯାଉଥିଲା ସେଟା ଫେର୍ ଷ୍ଟାର୍ଟ ହୋଇଗଲାନ। ଆଉ ଯେନ୍ମାନେ ବି ଆପ୍ଲାଏ କରବାର୍ ଲାଗି ଚାହୁଁଥିଲେ ଆଉ ଆପ୍ଲାଏ କରି ନାଇପାରି ସେମାନେ ଇହାଦେ ହିଁ ଆପ୍ଲାଏ କରୁନ୍, ଯେନ୍ଟାକି 50,000 ଟଙ୍କାର ଇ ମୁଦ୍ରା ଲୋନ୍ ଆଉ ସାଙ୍ଗେ ସାଙ୍ଗେ ହିଁ ଆପଣମାନଙ୍କୁ ପଇସାଟା ମିଳିଯିବା। ତ ସେଥିର ଲାଗି ଆପଣମାନଙ୍କୁ ପ୍ରୁଫ୍ ବି ଦେଖେଇଦେଉଛେଁ, ଏଠାରେ ଦେଖିପାରୁଥିବେ ଆପଣମାନଙ୍କୁ ଯେନ୍ଟାକି ସ୍କ୍ରିନ୍ସଟ୍ ଦେଖେଇଦେଉଛେଁ ଆଉ ଯେନ୍ଟାକି ଆପଣମାନଙ୍କୁ ଲାଇଭ୍ ପ୍ରୁଫ୍ କିଛି ଟାଇମ୍ ପରେ ଦେଖେଇଦେବି ଯେ ଆପଣ କେନ୍ଦ୍ରରେ ଆପ୍ଲାଏ କରିବେ କାଣା। ଆଗରୁ ବି ମାନେ ଭିଡ଼ିଓ ଅଛି ଯେନ୍ଟାକି କେନ୍ଦ୍ରରେ ଆପ୍ଲାଏ କରିବେ ସେଥିର ବାବଦରେ ଭିଡ଼ିଓ ଅଛି, ସେ ଭିଡ଼ିଓକେ ଦୟାକରି ଦେଖିକରି ଆପଣ ଇହାଦେ ହିଁ ଆପ୍ଲାଏ କରୁନ୍। ଆଉ ଏଥିରେ ଟିକେ ବି ଭୁଲ୍ ନି କରୁନ୍, ଆଉ ଯାହାଟା ହେଇଯାଉଛେ ସେମାନେ ଦୟାକରି ତଲେ କମେଣ୍ଟ କରୁନ୍ ଯେ ମୋର 50,000 ମିଳିଗଲା ବୋଲି। କାଁ ହେଲେ ବୋଲେ ଇହାଦେ ଯେନ୍ଟାକି ଆଜୁ ହିଁ ମୁଲ୍ ହେଇଯାଇଛି, ମୋର ସାଙ୍ଗଟେ ଆଜି କଲା ଟ୍ରାଏ କଲା ଆଉ କରୁନ୍ କରୁନ୍ ଟ୍ରାଏ କରୁନ୍ କରୁନ୍ ଏକା ମିଳିଗଲା। ତ ବହୁତ ବଢ଼ିଆ ଖୁସି ଖବରଟିଏ। ତ ଦେଖିପାରୁଥିବେ ମୋ ଟୁଣ ପୁରା ବସିଯାଇଛି, ମାନେ ଗଲାଟା ବସିଯାଇଛି ଟଟି, ଆଉ ଫେର୍ ବି ମୁଇଁ ଆପଣମାନଙ୍କର ଲାଗି ନ୍ୟୁଜ୍ ଦେବାର୍ ଲାଗି ବାଧ୍ୟ ହେଲି ଆଉ ମାନେ ସୁଟିଂ କରବାର୍ ଲାଗି ବାଧ୍ୟ। ଯେନ୍ଟାକି ଦେଖିପାରୁଥିବେ ମୁଇଁ ଏଇଟା ଘରେ ଅଛେ, ନୂଆ ଘରେ ଆମର ଅଛେ, ଆଉ ଏଇଟା ମାନେ ସୁଟିଂ କରବାର୍ ଲାଗି ବାଧ୍ୟ ହେଇଗଲି। ତ ଦେଖିପାରୁଥିବେ ଫେର୍ ବି ଆପଣମାନଙ୍କୁ ଏଇଟା ଦେଖେଇ ଦେଉଛେଁ। ତ ଆପଣମାନେ ଦୟାକରି ହେତିର୍ ଲାଗି ଇହାଦେ ହିଁ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଉନ୍। କାଁ ହେଲେ ବୋଲେ ମୁଇଁ ଆପଣମାନଙ୍କର ଲାଗି ତାମାନେ ଏହା ଥଣ୍ଡା ହେଇଛି, ଫେର୍ ବି ଦେଖିପାରୁଥିବେ ସୁଟିଂ କରିବା ଲାଗି ବାଧ୍ୟ। କାଁ ହେଲେ ବୋଲେ ଦେଖୁନ୍ ଇହାଦେ ପର ପାଖେ ଟ୍ରାଏପୋର୍ଡ଼ ବି ନେଇନ କି ମାଇକ୍ ବି ନେଇନ, ଫେର୍ ବି ଆପଣମାନଙ୍କୁ ମୁଇଁ ଦେଖେଇ ଦେଉଛେଁ ଯେ ମାନେ ନାଇଁ ମୁଦ୍ରା ଲୋନ୍ଟା ପଡ଼ିଗଲାନ, ଜଲ୍ଦି ଜଲ୍ଦି ଆପ୍ଲାଏ କରୁନ୍, ପଛା ସରି ବା ଖତମ୍ ହେଇଯିବା ଯୋଜନାଟା। ସେଥିର୍ଲାଗି ଆପଣ କାଣା କମ୍ପ୍ୟୁଟର କିମ୍ବା ଡେସ୍କଟପ୍ରେ ହିଁ କରୁନ୍, ଲ୍ୟାପଟପ୍ରେ ହିଁ କରୁନ୍, ଆଉ ମୋବାଇଲ୍ରେ କରବାର୍ ଲାଗି ଚେଷ୍ଟା ନାଇଁ କରୁନ୍। ଯେନ୍ମାନେ ମୋବାଇଲ୍ରେ କରବାର୍ ଲାଗି ଚେଷ୍ଟା କରିବି ସେମାନଙ୍କଟା ମାନେ ଆକ୍ଟିଭ୍ ନି ବି ହେଇପାରେ, ମାନେ ପଇସା ପଡ଼ିବି ନି ପାରେ। କାହିଁକି ବୋଲେ ସବୁ ଜିନିଷ ସପୋର୍ଟ ନି କରେ ଯେନ୍ଟାକି ମୋବାଇଲ୍ରେ। ତ ବହୁତ ବହୁତ ଧନ୍ୟବାଦ ଆଜ୍ଞା, ମାନେ ଦୟାକରି ଇହାଦେ ହିଁ ମାନେ ଆପଣ ଆପ୍ଲାଏ କରୁନ୍, ଇ ମୁଦ୍ରା ଲୋନ୍ 50,000 ଟଙ୍କା ଆପଣମାନଙ୍କୁ ସିଓର୍ ମିଳିବା। ତ ବହୁତ ବହୁତ ଧନ୍ୟବାଦ, ଜୁହାର।